ପିଲାମାନେ ଆଜି ଆମେ ଗୁରୁ ଦିବସ ଉପରେ ରଚନା ଲେଖିବା। ଅତି ସହଜ ସରଳ ଭାବରେ ଲେଖିବା। ଠିକ୍ ଅଛି। ଉପକ୍ରମ ଯୁଗେ ଯୁଗେ ଗୁରୁ ହେଉଛନ୍ତି ପୂଜ୍ୟ ନମନୀୟ। ସେ ଅଜ୍ଞାନତାକୁ ଦୂର କରି ଆମମାନଙ୍କର ଜ୍ଞାନଚକ୍ଷୁ ଖୋଲି ଦିଅନ୍ତି। ତାଙ୍କରି ଆଶୀର୍ବାଦରୁ ସୃଷ୍ଟି ହୁଅନ୍ତି ମହାପୁରୁଷ, ଲେଖକ, ବୈଜ୍ଞାନିକ, ଡାକ୍ତର ଏମିତି ଅନେକ କିଛି। ଶିଶୁ ପାଇଁ ପିତାମାତା ହେଉଛନ୍ତି ପ୍ରଥମ ଗୁରୁ। ସେହିପରି ଶିଶୁଟି ଯାହାଠାରୁ ଶିକ୍ଷା ପାଇ ସମାଜରେ ପ୍ରତିଷ୍ଠିତ ହୁଏ, ସେ ମଧ୍ୟ ତାର ଗୁରୁ। ପୁରାଣ ଯୁଗରୁ ଗୁରୁଙ୍କୁ ଉଚ୍ଚ ଆସନ ଦିଆଯାଇଛି। ପିଲାମାନେ ଏଇଠି ଗୋଟିଏ କଥା କହିବି, ଯଦି ନିଜ ଗୁରୁ ପ୍ରତି ମନରେ ଏତିକି ଟିକେ ସମ୍ମାନ ଅଛି ତ କମେଣ୍ଟରେ ନିଶ୍ଚୟ ଗୁରୁଙ୍କ ପାଇଁ ପଦେ ଲେଖନ୍ତୁ। ଠିକ୍ ଅଛି। ପାଳନ ସମୟ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିନଟି ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ସ୍ୱର୍ଗତ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମ ଦିବସ। ସ୍ୱାଧୀନ ଭାରତର ଶିକ୍ଷାର ଅଧୋଗତି ସମୟରେ ତାର ପ୍ରଗତି ଏକାନ୍ତ ଆବଶ୍ୟକ ଉପଲବ୍ଧି କରି ସେ ଶିକ୍ଷକମାନଙ୍କ ଉନ୍ନତି ପାଇଁ ଚିନ୍ତା କରିଥିଲେ। ସେଥିପାଇଁ ତାଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ତାଙ୍କରି ଜନ୍ମତିଥିକୁ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ଉଦ୍ଦେଶ୍ୟ କ'ଣ ରହିଛି ଦେଖିବା। ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କ ସହାୟତା ବିନା କେହି କେବେ ହେଲେ ମଣିଷ ହୋଇପାରିବେ ନାହିଁ। ଯେପରି ଏକଲବ୍ୟ, ସେ ଜାଣିଥିଲେ ଯେ ଗୁରୁ ବିନା ଶିକ୍ଷାର ସଫଳତା ହିଁ ନାହିଁ। ତେଣୁ ସେ ଗୁରୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ଶିକ୍ଷା ଆରମ୍ଭ କଲେ। କିନ୍ତୁ ସବୁଠାରୁ ବଡ଼ କଥା, ଏକଲବ୍ୟ ପ୍ରାପ୍ତ କରିଥିବା ସମସ୍ତ ଶିକ୍ଷା ବିନା ଦ୍ୱିଧାରେ ଗୁରୁଙ୍କୁ ଦକ୍ଷିଣା ସ୍ୱରୂପ ସମର୍ପଣ କରିଦେଇଥିଲେ। ଗୁରୁ ହେଉଛନ୍ତି ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ। ତେଣୁ କୁହାଯାଏ, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ଓ ଛାତ୍ରର ସମ୍ପର୍କ ପବିତ୍ର। ସେଥିପାଇଁ ଆମେ ଯଥେଷ୍ଟ ସମ୍ମାନ ଦେଇଥାଉ। ଶେଷ କଥା, ଗୁରୁଙ୍କ ଆସନ ସମାଜରେ ବହୁ ଉଚ୍ଚରେ। ଗୁରୁ ସମାଜର ଦିଗ୍ଦର୍ଶକ। ତେଣୁ ଛାତ୍ରମାନେ ଗୁରୁଙ୍କୁ ବିନମ୍ର ଭକ୍ତି କରି ତାଙ୍କରି କୃପାରୁ ଈଶ୍ୱରଙ୍କ ଆଶୀର୍ବାଦ ଲାଭ କରି ବଡ଼ ମଣିଷ ହୁଅନ୍ତି। ଗୁରୁଙ୍କ ଉପଦେଶକୁ ପାଳନ କରିବା ଆମର କର୍ତ୍ତବ୍ୟ। ଏହାଦ୍ୱାରା ନିଜର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଦେଶ ତଥା ଜାତିର ଉନ୍ନତି ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ସେୟାର କରିଦିଅନ୍ତୁ। ଧନ୍ୟବାଦ।